ରାଜକିଶୋର ମଲ୍ଲିକ, ଶ୍ରମିକ ନେତା। ଆମେ 7 ଦଫା ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ଦେଲୁ। ସେଥିରେ ପ୍ରମୁଖ ସମସ୍ୟା ହେଉଛି, ଆପଣମାନେ ଜାଣନ୍ତି, ବାର୍ଦା ଜଙ୍ଗଲ ଏବଂ ଭୋଇପଡ଼ା ମହାନଦୀ ପଠାରେ ଅଜଣା ବଣୁଆ ଗାଈ, ଶହ ଶହ ଗାଈ ଏବଂ ହରିଣ, ବାରା ଅଛନ୍ତି। ସେମାନେ ରାତିରେ ଆସୁଛନ୍ତି, ସମସ୍ତ ଧାନ ଫସଲ ଠାରୁ ଆରମ୍ଭ କରି ପନିପରିବା ଫସଲ ନଷ୍ଟ କରୁଛନ୍ତି। ଏଇଟାକୁ ନେଇ ଆମେ ବାରମ୍ବାର ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାୟୀପତ୍ର ଦେଇଛୁ। ଆଜି ମଧ୍ୟ ଦାୟୀପତ୍ର ଦେଲୁ। ଜିଲ୍ଲାପାଳ କହିଲେ ବିଭାଗୀୟ ମାନେ ଅଧିକାରୀମାନଙ୍କୁ ଡାକି, ଆପଣମାନଙ୍କୁ ଡାକି ଆମେ ତାର ସମାଧାନ କରିବା ପାଇଁ ରାସ୍ତା ବାହାର କରିବୁ। ଏବଂ ଦ୍ୱିତୀୟ ବିଷୟ ହେଉଛି, 2019 ଫନିରେ ଜଣେ ବ୍ୟକ୍ତି ପାଇବା ପାଇଁ ଯୋଗ୍ୟ ଏବଂ ତାଙ୍କ ତାଲିକାରେ ନାଁ ଅଛି, ଆଜି ପର୍ଯ୍ୟନ୍ତ ତାଙ୍କୁ ସହାୟତା ଦେଉନାହାନ୍ତି। ଏବଂ ତା ସହିତ ଧାନ ମଣ୍ଡିରେ ଯେଉଁ କଟନୀ ଛଟନୀ, ଯେଉଁ ଅବ୍ୟବସ୍ଥା, ରାତି ରାତି ଚାଷୀମାନେ ପଡ଼ି ରହୁଛନ୍ତି, ତା ପାଇଁ କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା କରୁନାହାନ୍ତି। ତେଣୁ ଏଇ ଦାବିରେ 5-6 କେଜି ଠାରୁ ଆରମ୍ଭ କରି 10-12 କେଜି ପର୍ଯ୍ୟନ୍ତ କାଟୁଛନ୍ତି ଏଇ ତହସିଲ ସାମ୍ନାରେ ଏବଂ ବିଭିନ୍ନ ଜାଗାରେ। କର୍ତ୍ତୃପକ୍ଷମାନେ ଥାଇକି ମଧ୍ୟ ତାର କୌଣସି ସମାଧାନ କରିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଏଇ ସମ୍ବଳିତ ଦାବିପତ୍ର ଆମେ 7 ଦଫା ଦାବି ଦେଇଛୁ। ଯଦି କର୍ତ୍ତୃପକ୍ଷ କହିବା ଅନୁସାରେ ଯଦି ସମାଧାନ କରିବା ପାଇଁ କିଛି ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଏଇ ତହସିଲ ଅଫିସ ଆମେ ଘେରାଉ କରିବୁ।